Hi everyone, welcome back to D2 Tutorial. ତ ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ ସ୍କଲାରସିପ୍ ବିଷୟରେ କହିବି, ଯେଉଁଥିରେ ITI, +2, +3 ଏବଂ engineering, MBA, MBBS, MCA, law, hotel management ଏଥିରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନେ ଯଦି ପାସ୍ କରିଛନ୍ତି, ତାହେଲେ ସେମାନେ ଏହାକୁ ଆବେଦନ କରିପାରିବେ। କେମିତି ଆବେଦନ କରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଲାଗିବ, ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ନୋଟିସଟିକୁ ଦେଖିନେବା, କ'ଣ ରହିଛି ନୋଟିସରେ। ଓଡ଼ିଶା ସରକାର, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ। ତ ଏହି ସ୍କଲାରସିପ୍ଟିକୁ ଏସ୍ ଟି ଏବଂ ଏସ୍ ସି ପିଲାମାନେ ଆପ୍ଲାଏ କରିପାରିବେ। ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନେ ITI, +2, +3 ଏବଂ engineering, MBA, MBBS, MCA, law, hotel management ପରି ବୃତ୍ତିଗତ ଓ ବୈଷୟିକ ପାଠ୍ୟକ୍ରମ ଅନୁସରଣ କରିବା ପାଇଁ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ହକଦାର ଅଟନ୍ତି। ଏହି ଛାତ୍ରବୃତ୍ତିରେ କୋର୍ସ ଫି, ଅନ୍ୟାନ୍ୟ ଫେରସ୍ତ ହେଉନଥିବା ଫି ଏବଂ ରକ୍ଷଣାବେକ୍ଷଣ ଭତ୍ତା ଅନ୍ତର୍ଭୁକ୍ତ ଅଟେ। ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା କ'ଣ ରହିଛି ଦେଖିବା। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତିଙ୍କ କ୍ଷେତ୍ରରେ ସମସ୍ତ ସୂତ୍ରରୁ ପରିବାରର ବାର୍ଷିକ ଆୟ 2,50,000 ଟଙ୍କାରୁ ଅଧିକ ହୋଇନଥିବ। ଆବେଦନ କିପରି କରିବେ? ସମସ୍ତ ଛାତ୍ରଛାତ୍ରୀମାନେ www.scholarship.odisha.gov.in ଏହି ୱେବସାଇଟ୍କୁ ଯାଇ ନୂତନ ଆବେଦନ ପଞ୍ଜୀକରଣ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଦେଖିବା, ଯେଉଁଟାକି ରହିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ାକ। ଯେଉଁ ଛାତ୍ରଛାତ୍ରୀମାନେ ଆଧାର ପ୍ରାପ୍ତ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଯଥାଶୀଘ୍ର ଆଧାର ପଞ୍ଜୀକରଣ କରିବେ। ଯେଉଁ ଛାତ୍ରଛାତ୍ରୀମାନେ ଆଧାର ପ୍ରାପ୍ତ କରିଛନ୍ତି, ସେମାନେ ପଞ୍ଜୀକରଣ ସମ୍ବନ୍ଧୀୟ ଓଟିପି ଏବଂ ବୃତ୍ତି ଆବେଦନ ପ୍ରକ୍ରିୟାକରଣ ସହିତ ଜଡ଼ିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପାଇବା ପାଇଁ ନିଜର ମୋବାଇଲ ନମ୍ବରର ଆଧାରରେ ସଂଯୁକ୍ତ ହୋଇଛି କି ନାହିଁ ନିଶ୍ଚିତ କରିବେ। ପୋର୍ଟାଲରେ ଆଧାରର ସଫଳ ପ୍ରାମାଣୀକରଣ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ଆଧାରରେ ଥିବା ନିଜର ନାମ, ନାମର ନାମ ଏବଂ ଉପନାମ ବନାନ, ଲିଙ୍ଗ, ଡିଓବି ସଠିକ୍ ଅଛି କି ନାହିଁ ନିଶ୍ଚିତ କରିବେ। ଯଦି ଆଧାରରେ କିଛି ଅସୁବିଧା ଥାଏ, ତେବେ ଛାତ୍ରଛାତ୍ରୀମାନେ ପୋର୍ଟାଲରେ ପଞ୍ଜୀକରଣ ବା ଆବେଦନ କରିବା ପୂର୍ବରୁ ସେମାନଙ୍କର ଆଧାର ଅପଡ଼େଟ୍ କରିବେ। ସର୍ବଦା ନିଜର ବ୍ୟାଙ୍କ ଆକାଉଣ୍ଟ ବିବରଣୀ ପ୍ରଦାନ କରନ୍ତୁ। ବିନା ଅସୁବିଧାରେ ଛାତ୍ରବୃତ୍ତି ପାଇବା ପାଇଁ ନିଜର ବ୍ୟାଙ୍କ ଶାଖା ପରିଦର୍ଶନ କରନ୍ତୁ ଏବଂ ଡିବିଟି ଗ୍ରହଣ କରିବା ପାଇଁ ଏକ ବ୍ୟାଙ୍କ ସମ୍ମତି ଫର୍ମ ଦାଖଲ କରନ୍ତୁ। ତ ଏହି ୱେବସାଇଟ୍ଟିକୁ ଦେଖିପାରୁଥିବେ। ଏହି ୱେବସାଇଟ୍ଟିକୁ ପରିଦର୍ଶନ କରି ଏନ୍ପିସିଆଇ ମ୍ୟାପ୍ର ଆପଣଙ୍କର ଆଧାର ନମ୍ବର ସହିତ କେଉଁ ବ୍ୟାଙ୍କ ଲିଙ୍କ ହୋଇଛି କି ନାହିଁ, ତାହା ଆପଣମାନେ ଯାଞ୍ଚ କରିପାରିବେ। ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ସେମାନଙ୍କର ଯୋଗ୍ୟତା ଦଲିଲ ଯଥା ଜାତି ଏବଂ ଆୟ ସାର୍ଟିଫିକେଟ୍ ଅନଲାଇନ୍ ଆବେଦନ କରିବା ପୂର୍ବରୁ ପ୍ରସ୍ତୁତ ରଖିବେ। ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦିଆଯାଉଛି ଯେ ସେମାନେ ଓଡ଼ିଶାର ଇ ଜିଲ୍ଲା ପୋର୍ଟାଲ ବା edistrict.odisha.gov.in ୱେବସାଇଟ୍କୁ ଯାଇ ଏହି ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ରେ ଜାତି ଓ ଆୟ ପ୍ରମାଣପତ୍ର ପ୍ରାପ୍ତ କରିବେ। ପୋର୍ଟାଲରେ ଡକୁମେଣ୍ଟ ଅପଲୋଡ଼ କରିବା ବେଳେ ନିଶ୍ଚିତ କରନ୍ତୁ ଯେ ଦିଆଯାଇଥିବା ସମସ୍ତ ତଥ୍ୟ ସଠିକ୍ ଅଟେ ଏବଂ ସେଗୁଡ଼ିକ ଠିକ୍ ଭାବରେ ଦୃଶ୍ୟମାନ ହେଉଅଛି। ଛାତ୍ରଛାତ୍ରୀମାନେ ସେମାନଙ୍କର ଆଇଡି ଏବଂ ପାସୱାର୍ଡ଼କୁ ଗୁପ୍ତ ରଖିବାକୁ ଅନୁରୋଧ। ଯଦି ଅନ୍ୟମାନଙ୍କୁ ଆବେଦନକାରୀ ଆଇଡି ଏବଂ ପାସୱାର୍ଡ଼ ଦେଇଥିବା ହେତୁ କୌଣସି ଭୁଲ କ୍ରେଡ଼ିଟ୍, ତଥ୍ୟ ପରିବର୍ତ୍ତନ ହୁଏ, ତେବେ ସେଥିପାଇଁ ସମ୍ପୃକ୍ତ ଛାତ୍ରଛାତ୍ରୀ ହିଁ କେବଳ ଦାୟୀ ହେବେ। ଅନୁସୂଚିତ ଜାତି ବର୍ଗ ପାଇଁ ଯେଉଁଟାକି ରହିଛି ଆମର ଦେୟ ବାର୍ଷିକ 3000 ଟଙ୍କା, ଆଉ ଅନ୍ତେବାସୀ ପାଇଁ 6250 ଏବଂ ଅନୁସୂଚିତ ଜାତି ଦେବାଧେୟ ବାର୍ଷିକ 3500 ଏବଂ ଅନ୍ତେବାସୀ ବାର୍ଷିକ 7000। ତ ମୁଁ ତ ଆଗରୁ କହିସାରିଛି କି ଯୋଗ୍ୟତା କ'ଣ ଥିଲେ ଆବେଦନ କରିପାରିବେ, ତା ସହିତ ଆବେଦନ କିପରି କରିବେ ଏବଂ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ାକ କ'ଣ ଥିଲା, ସମସ୍ତ ଡିଟେଲ୍ସ କହିସାରିଛି ଏବଂ ଏଇଥିରେ ମଧ୍ୟ ସେଇ ଡିଟେଲ୍ସ ଗୁଡ଼ାକ ଅଛି। ଯଦି ତୁମେ ଏସ୍ ଟି ଏବଂ ଏସ୍ ସି ପିଲାମାନେ ଅଟ, ତାହେଲେ ଏଇ ସ୍କଲାରସିପ୍ଟିକୁ ଆବେଦନ କରିପାରିବ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରିବି, ତୁମେମାନେ ସର୍ବପ୍ରଥମେ ଦେଖିପାରିବ, ତା ସହିତ ଜାଣି ମଧ୍ୟ ପାରିବ। Thank you for watching.